ଯେତେବେଳେ ଇଲେକ୍ସନ୍ ପାଖେଇ ଆସିବ କିଛି ଲୋକ ପଳେଇବେ, କିଛି ଲୋକ ଆସିବେ। ତିନି ଦିନ ତଳେ ବରୁଡ଼େଇଠି ଖୋର୍ଦ୍ଧା ପ୍ରେସିଡେଣ୍ଟ ରସିକ ପଟ୍ଟନାୟକ ମୋ ସାଥିରେ ଥିଲେ, ଆମର ଚିନ୍ମୟ ଦାସ ସେକ୍ରେଟେରୀ ଥିଲେ, ହାରାହାରି 400-500 ବିଜେଡ଼ି ବିଜେପିରୁ କଂଗ୍ରେସରେ ଯୋଗ ଦେଲେ। ଆମ ପାଖକୁ ବହୁତ ଆସୁଛନ୍ତି, ଆମଠୁ ବହୁତ ଚାଲିଯାଉଛନ୍ତି। ତେଣୁ ଏଇଟା ନୂଆ କଥା ନୁହଁ। ଇଲେକ୍ସନ୍ ଯେତେବେଳେ ପାଖେଇ ଆସିବ ବହୁ ନେତା ପଳେଇବେ, ବହୁ ନେତା ପଳେଇ ଆସିବେ। ଆପଣଙ୍କ ଦଳ ତ ବେଶୀ ନେତା ଯାଉଛନ୍ତି? ନାଇଁ, ଆମର ବି ବହୁତ ଆସୁଛନ୍ତି, କିଛି ଅସୁବିଧା ନାହିଁ। ୟା ଭିତରେ ଆପଣ ଦେଖିଲେ କେତେ ସବୁ ଆସିଗଲେଣି। ଜିଲ୍ଲା ସଭାପତି ପରିବର୍ତ୍ତନ କିଛି ବୁମେରାଙ୍ଗ ହେଇନି ଦଳ? ନାଇଁ, କିଛି ନାହିଁ। ଠିକ୍ ଅଛି, ଜିଲ୍ଲା ହଁ ହଁ ଜିଲ୍ଲା ସଭାପତିଙ୍କର ମିଟିଂ ଅଛି ଆଜି, ଯେଉଁମାନେ ସବୁ ଆଶାୟୀ ରହିଥିଲେ ଗୋଟେ ଭଲ ଭଲ ନାଁ ସବୁ ଦିଆ ହେବ, ଯେ ପ୍ରକୃତିରେ କିଏ ଲଢ଼ି ପାରିବ ଭଲ ନାଁ ଦିଆ ହେବ, ଭଲ ଲୋକ ପଠେଇବା। ଆଏ, ଆମ ଦଳ ଏଇନା ଗୋଟେ ନିର୍ମଳ ଦଳ, ନିର୍ମଳ ଝରରୁ ଯେମିତି ପାଣି ବାହାରେନି ସେମିତି ବାହାରିବ। ଆମେ କରିଦେଇଛୁ, ଯିଏ ପାଇବ ନେଟ୍ରେ ଆପ୍ଲାଏ କରିବ, ସେ ରିକ୍ସାବାଲା ହଉ, ପାନ ଦୋକାନୀ ହଉ, ହୋଟେଲବାଲା ହଉ, ଟ୍ୟାକ୍ସିବାଲା ହଉ, ପାନ ଦୋକାନୀ ହଉ, ସାମ୍ବାଦିକ ହଉ, ନେତା ହଉ, କର୍ମଚାରୀ ହଉ, 4,500 ଡାକ୍ତର ଓକିଲ ସବୁ 4,500 ଦରଖାସ୍ତ ହେଇଛି ଆମର ଏଇନା। ଏତିକି ବ୍ୟାକୁଳ କଂଗ୍ରେସରେ ଏ ଟିକେଟ୍ ପାଇଁ କେତେ ଲୋକ ଆପ୍ଲାଏ କେଉଁ ଦଳରେ ଏତେ କରିଛନ୍ତି ଡାକିଲ, କିଛି ପଡ଼ିବନି। ଆପଣ 400 ଆସୁଛନ୍ତି ଲଢ଼ିବା ପାଇଁ, ଦରଖାସ୍ତ କରୁଛି 4,500। ସେ ତା କ୍ୟାରିୟର ତାକୁ ଦେଖିବେ, କେଉଁ ଗାଁରେ ଜନ୍ମ, ଭଲ ନା ନାହିଁ, ପାଠ ପଢ଼ିଛି ନା ନାହିଁ, ପଇସା ଅଛି ନା ନାହିଁ, ଚରିତ୍ର ମଦୁଆ ନା ନାହିଁ, ନାରୀ ନଟରପତ୍ର ଅଛନ୍ତି ନା ନାହିଁ, ଚୋରିରେ ଅଛନ୍ତି ନା ନାହିଁ, ସ୍କୁଟିନି କରିକି ଆମେ ଦେବୁ ନା? ସେଇଥିପାଇଁ କରାହେଇଛି, ଜିଲ୍ଲା ସଭାପତିମାନେ ବାଛିକି ଦେବେ।